ନମସ୍କାର, ଜୟ ଶ୍ରୀରାମ, ଜୟ ରଘୁନାଥ ଦେବ ନମ। ଦେଖନ୍ତୁ, ଆମର ପ୍ରସ୍ତୁତି ଚାଲିଛି। ଦୁଇ ଦିନ ପୂର୍ବର ଭିଡ଼ିଓଟିଏ କରିଥିଲି, ମାନେ ଏଇଠି ସବୁ ଛାମୁଣ୍ଡିଆ ବନ୍ଧା ପାଇଁ ଚାଲିଛି ପ୍ରିପାରେସନ। ତ ଆଗକୁ ଦେଖନ୍ତୁ ରାମନବମୀରେ କ'ଣ କ'ଣ ହେଉଛି, ରାମନବମୀ ଦିନର ଭିଡ଼ିଓ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ପୂଜା ସରିକି ଭୋଗ ହେଇକି ଆସିଲା ପରେ, ପୂଜା ହେଇକି ଆସିଲା ପରେ ଜଳଖିଆ ସଜଡ଼ା ହେଉଛି। ଦିନବେଳେ ତ ଖିଆ ହେବନି, ସନ୍ଧ୍ୟାରେ ଭୋଗ ସରିଲା ପରେ ଖିଆ ହେବ। ଚିରା ଚକଟା ହେବ, ଫଳ ସବୁ ପଡ଼ିକି ଦେଖନ୍ତୁ ପିଶଳା ଚୁଡ଼ା ସମସ୍ତେ ଖାଇବେ। ଚିଲି ଦହି ସବୁ ପଡ଼ିକି ହେବ, ଚକଟା ହେବ ଗୋଟେ। ତା'ପରେ ହେବ କ'ଣ, ଆକାଶରେ ଧର୍ମଲଙ୍କା ମତରେ କାଠ ଲଙ୍କା ପରେ ବସି ଗୋଟେ ଭିଡ଼ ଗୀତ ଗାଇ ଯାଇଯାଉଛି। କିପରି ନାଚି ନାଚି ଯାଉଛି, ହେ ମହାବାହୁ ଧନ୍ୟ କୁମ୍ଭର ରଘୁନାଥଙ୍କର ସନ୍ଧ୍ୟାବେଳେ ସନ୍ଧ୍ୟା ଦିଆ ସମୟ। ଦେଖନ୍ତୁ ଆମର ସନ୍ଧ୍ୟା ସମୟରେ ମନ୍ଦିରର ଦୃଶ୍ୟ ଦେଖନ୍ତୁ, ଏଇଠି କ'ଣ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ସନ୍ଧ୍ୟା ହେଇଯାଇଛି, ସମସ୍ତ ସବୁ କଳସ, ଲୋକମାନଙ୍କର ମାନସିକ କଳସ ବସି ସାରିଛି। ତ ଆପଣମାନେ ଅନୁରୋଧ, ସମସ୍ତେ ଯାତ୍ରା ଦେଖି ଆସନ୍ତୁ। ଆଜି ରାତିଠାରୁ ଯାତ୍ରା ଆରମ୍ଭ।
ତ ରାମ ଜନ୍ମ ଠାରୁ ରାବଣ ବଧ ପର୍ଯ୍ୟନ୍ତ ଯାତ୍ରା ଆରମ୍ଭ ହେବ। ତ ଆପଣମାନେ ନିହାତି ଭିଡ଼ିଓକୁ ଦେଖିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ।